ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଅତୁଟ ବନ୍ଧନ ଦେଖିବା ପାଇଁ ପାଇବେ। ମୁରଲ ମା କହୁଛନ୍ତି, ତ କାଲି ସେଠି ଅସୁବିଧା ଥିଲା ବୋଲି ଆମେମାନେ ପଳେଇ ଆସିଲୁ, ତ ସେଠି ଜାଣିପାରିଲୁ। ତ ସେଠାରୁ କହୁଛନ୍ତି, ହଁ ସେଠି ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ଯେତେବେଳେ ନିଆଁ ଲାଗିଗଲା ସେଇଠାରୁ ସବୁ ଅସୁବିଧା ହେଇଗଲା। ତ ସେଠାରୁ କହୁ କହୁ ତାଙ୍କ ମା ପଚାରିଲେ, କହିଲେ ମୁରଲି ଆସିଲାଣି ନା? ତ ସେଠାରୁ ସେ ଭାଇ କହୁଛନ୍ତି, ନାଇଁ ମୁରଲି ଆସିପାରିବେନି, କାହିଁକିନା ସେ ଗାଁର ସରପଞ୍ଚ ମନା କରୁଛି, ଏବେ ମୁରଲିକୁ ଛାଡ଼ିବନି। ତ ସେଠାରୁ ଯେତେବେଳେ କହିଲେ, ସେ ସ୍ତ୍ରୀ ଲୋକ କହିଲେ, ସେ ଗାଁର ସରପଞ୍ଚ କିଏ?